ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅର ପରୀକ୍ଷା ସରିଗଲା ପରେ ଆମେ ତା ମାମୁଁ ଘରକୁ ବୁଲିବା ପାଇଁ ଆସିଛେ। ତ ବଡ଼ ବିଶାଳ ବାବୁ ଆମକୁ ଛାଡ଼ି ଦେଇକି ସକାଳୁ, ରାତିରେ ଆସିଥିଲେ, ରହିକି ସକାଳୁ ଗଲେ। ତ ଏବେ ସିଏ ଯାଇକି ଘରେ କ'ଣ କ'ଣ ସବୁ କରିଛନ୍ତି, ଚାଲନ୍ତୁ ମୁଁ କହୁଛି। ମୁଁ କ୍ଷୀର ଫୁଟେଇ ଦେଇକି ରଖିଦେଇକି ଆସିଥିଲି ଫ୍ରିଜ୍ର, ତ ସିଏ ଯାଇକି ଫ୍ରିଜ୍ରୁ କ୍ଷୀର କାଢ଼ିକି ଆଉ ଗୋଟେ ଢାଳକୁ କାଢ଼ି ଆଣିଛନ୍ତି, ଅଧ ଢଳେ କ୍ଷୀର। ତାକୁ ନେଇକି ମିଲ୍କ ମେଡ଼୍ ତା ସହିତ, ମାନେ ସେ କ୍ଷୀରର ମିଶେଇଛନ୍ତି। ତାପରେ ତାକୁ ନେଇକି ଗ୍ୟାସ୍ର ଗରମ କରିଛନ୍ତି। ବିଶାଳ ବାବୁ ଗ୍ୟାସ୍ ଚଲା ଶିଖିନଥିଲେ, କିନ୍ତୁ ଆସ୍ତେ ଆସ୍ତେ ମାନେ ଏବେ ଏବେ ସେ ଗ୍ୟାସ୍ ଚଲା ବି ଶିଖି ଯାଇଛନ୍ତି। ନହେଲେ ସେ କିଛି ରୋଷେଇ ଜାଣିନାହାନ୍ତି। ଗ୍ୟାସ୍ ତ ଲଗା ଶିଖିନଥିଲେ, ରୋଷେଇ କ'ଣ ଶିଖିବେ? ତ ସେ ଏବେ କ୍ଷୀରରେ ଦେଖନ୍ତୁ କେତେ ଚାମଚ ଖାଲି ଚିନି ପକାଉଛନ୍ତି, ମିଲ୍କ ମେଡ଼୍ ପକାଇଛନ୍ତି, ପୁଣି 3 3.5 ଚାମଚ ଚିନି ପକାଇକି ଗ୍ୟାସ୍ଟାକୁ ଅନ୍ କରିକି କ୍ଷୀରଟାକୁ ଗରମ କରିଦେଇଛନ୍ତି। ତ ଆମର ଛୁଆର ଡ୍ୟାନ୍ସ କ୍ଲାସ୍ର ଜଣେ ମ୍ୟାଡ଼ାମ୍ ସିଏ ଦେଇଥିଲେ ଛୁଆକୁ, କ'ଣ ସେଟା, ଲାଛା, ଲାଛା ନା କ'ଣ କୁହାଯାଏ ସେଟାକୁ? ଲାଛା। ସେଟା ମୁଁ ଜାଣିନାହିଁ କ'ଣ କୁହାଯାଏ। ଦେଖିଲେ ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ନିହାତି ଜଣେଇବେ। ତ ସିଏ ସେଇଟା ଛୁଆ ସାଙ୍ଗିର ଦେଇଥିଲେ ଯେ ଘରକୁ ଦେଇ, ମାନେ ଘରକୁ ନେଇଯା, ଖାଇଦେବ। ସେ ତା ସହିତ ଚିନି ଦେଇଥିଲେ, ଖାଲି କହିଲେ ଯେ ଆକୁ କ୍ଷୀର ଗରମ କରିକି ସେଥିରେ ପକେଇକି, ଚିନି ପକେଇକି ଗୋଳେଇକି ଖାଇବ। ଆଉ କିଛି ତାର କରିବାର କିଛି, ମାନେ ଆଉ ସେଥିରେ କିଛି ତିଆରି କରିବା ପାଇଁ କଷ୍ଟ ନାହିଁ। ଖାଲି କ୍ଷୀର ଗରମ କରିବେ, ସେଟାକୁ ପକେଇକି, ଚିନି ପକେଇକି ଗୋଳେଇକି ଖାଇବେ। ତ ଏଇ ଜିନିଷଟା ହେଇ ତାଙ୍କ ମ୍ୟାଡ଼ାମ୍ ଦେଇଛନ୍ତି, ପୁରା ସିମେଇ ଭଳିଆ, ପୁରା ସରୁ ସରୁ ଜିନିଷଟା, ପତଳା ପତଳା। ସେ ଗରମ କ୍ଷୀରରେ ପଡ଼ିନେ ପୁରା ନରମ ହେଇଯାଏ। ତ ଆମର ବିଶାଳ ବାବୁ କ୍ଷୀର ଗରମ କରିକି ନେଇ ଆସିଛନ୍ତି। ଅତ୍ୟଧିକ ଗରମ କରିଦେଇଛନ୍ତି ବୋଧେ, ସେଥିପାଇଁ ଫ୍ୟାନ୍ ଦେଇ ଦେଇକି କ୍ଷୀରଟାକୁ ବସେଇଛନ୍ତି। ଆଉ ଗୋଟେ ତାଟିଆର ତାକୁ କାଢ଼ୁଛନ୍ତି ଖାଇବା ପାଇଁ। ଗୋଟେ ଦେଇଥିଲେ ଅରେଞ୍ଜ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ର, ତା ସହିତ ଚିନି ଦେଇଥିଲେ। କିନ୍ତୁ କହିଥିଲେ ମୁଁ କ୍ଷୀରଟା ଦେଇନାହିଁ, କ୍ଷୀରଟା କିଣି ଆଣିକି ଖାଇବେ। ଆଉ ତ କ୍ଷୀର ଏବେ ତାଙ୍କର ଟିକେ ଉଷୁମ ହେଇଯାଇଛି, ସେ ସେଇଟାର ଢାଳୁଛନ୍ତି। ତାପରେ ମୋତେ ଫୋନ୍ କରିକି ପଚାରୁଛନ୍ତି ଯେ ମୁଁ ଦ୍ୱିପହରେ ଶୋଇକି ଉଠିଲା ପରେ କ୍ଷୀର ଗରମ କରିକି ସେ ମ୍ୟାଡ଼ାମ୍ ଦେଇଥିବା ଜିନିଷଟା ମୁଁ ନିଜେ କରିକି ଖାଇଦେଇଛି। ମୁଁ କହିନି କେତେ ଗର୍ବର କଥା, ସେଟା କିଏ ନ କରିପାରିବେ। ମୁଁ କ୍ଷୀରଟା ଗରମ କରିଦେଇ ଆସିଥିଲି ବୋଲି ତମେ ଖାଇଦେଲ। କହିଲେ ହଁ, ମୁଁ ତ କ୍ଷୀର ଗରମ କଲି, ମାନେ କ୍ଷୀରଟା ସିନା ଫୁଟେଇକି ରଖିଥିନି ବୋଲି ତମେ ଉଷୁମ କରିକି ତାକୁ ପିଇଲ, ନହେଲେ ତମେ କିସ କ୍ଷୀର ଫୁଟେଇକି ଖାଇବା ଲୋକ ନା? ସେଇଠୁ କହିଲେ ଯେ ମୁଁ ଖାଇଦେଇଛି, ପୁଣି ରାତିରେ ଗଲେ ପୁଣି ଆହୁରି ଖାଇଦେମି, ମା ପୁଅ ଆସିଲା ବେଳକୁ ମୁଁ ସାରି ଦେଇଥିମି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି କରିବେ। ଏଇ ଜିନିଷଟାର ନାଁ ଯଦି ଜାଣିଥିବେ, ନିହାତି କମେଣ୍ଟରେ ଜଣେଇବେ କିଏ କିଏ ଜାଣିଛନ୍ତି। ଟେଷ୍ଟି ଲାଗୁଛି ବୋଲି ବିଶାଳ ବାବୁ, ମାନେ ଏକ୍ସପ୍ରେସନ୍ ଦେଖନ୍ତୁ ବିଶାଳ ବାବୁଙ୍କର। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।